ଆମେରିକା ଏବଂ ଉତ୍ତର କୋରିଆ ଭିତରେ ଦିନକୁ ଦିନ ତିକ୍ତତା ବଢ଼ିବାରେ ଲାଗିଛି। ଜଟିଳ ହେଉଛି ସ୍ଥିତି। ଉତ୍ତର କୋରିଆକୁ ଖୋଲା ଚେତାବନୀ ସ୍ୱରୂପ ଆମେରିକା ଏବଂ ଦକ୍ଷିଣ କୋରିଆ ମିଳିତ ଭାବେ ଆଜିଠାରୁ ଆରମ୍ଭ କରିଛନ୍ତି ମିଳିତ ସମରାଭ୍ୟାସ। ଏହି ସମରାଭ୍ୟାସରେ ଆମେରିକା ତିନିଟି ଶକ୍ତିଶାଳୀ ବିମାନବାହୀ ଯୁଦ୍ଧ ଜାହାଜ ସାମିଲ ହୋଇଛି। ଯାହା ଜଣାପଡ଼ିଛି ଯେ ଚାରିଦିନ ଧରି ଚାଲିବାକୁ ଥିବା ଏହି ସମରାଭ୍ୟାସରେ ଆମେରିକାର ମୋଟ 11ଟି ଜାହାଜ ଏବଂ ଦକ୍ଷିଣ କୋରିଆର 7ଟି ଜାହାଜ ଯୋଗ ଦେଉଛନ୍ତି ଏବଂ ସେମାନଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଉତ୍ତର କୋରିଆ ତାର ଆଣବିକ କାର୍ଯ୍ୟକ୍ରମ ଜାରି ରଖିଥିବା ନେଇ ଏ ଯେଉଁ ଜିଦ୍ ତାର ରହିଛି ସେଥିରେ ଅଟଳ ରହିଥିବାରୁ ଆମେରିକା ସହ ଦିନକୁ ଦିନ ତିକ୍ତତା ବଢ଼ିବାରେ ଲାଗିଛି। ଟେନସନ ମଧ୍ୟ ବ୍ୟାପକ ହୋଇଛି। ଆକୁ ନେଇକି ଜଟିଳ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି ଏବଂ ଯାହା ଆକଳନ କରାଯାଉଛି ବିଶ୍ୱ ସମୁଦାୟ ଏ ଦିଗକୁ ନେଇକି ମଧ୍ୟ ଆକଳନ କରୁଛନ୍ତି ଯେ ଖୁବ୍ ଶୀଘ୍ର ହୁଏତ ଏମିତି ଏକ ଆଶଙ୍କା କରାଯାଇପାରେ ଯେ ଉଭୟ ଦେଶ ଭିତରେ ଏକ ପ୍ରକାର ଜଟିଳ ସ୍ଥିତି ସାମ୍ନାକୁ ଆସିପାରେ ଏବଂ ଯାହାର ପରିଣାମ ସ୍ୱରୂପ ଏକ ତୃତୀୟ ବିଶ୍ୱଯୁଦ୍ଧର ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ଯଦି ଦେଖିବା ତାହେଲେ ଦକ୍ଷିଣ କୋରିଆର ଯେଉଁ ତଟବର୍ତ୍ତୀ ଅଞ୍ଚଳ ରହିଛି ଅର୍ଥାତ୍ ଯେଉଁ ଜଳଭାଗ ରହିଛି ସେଠି ବର୍ତ୍ତମାନ ପୂର୍ବ ତଟ ଯେଉଁ ରହିଛି ଦକ୍ଷିଣ କୋରିଆର ସେଠି ବର୍ତ୍ତମାନ ସମରାଭ୍ୟାସ ଜାରି ରହିଛି ଏବଂ ଡୋନାଲ୍ଡ ଟ୍ରମ୍ପ ଯିଏକି ରାଷ୍ଟ୍ରପତି ରହିଛନ୍ତି ଆମେରିକାର ସେ ମଧ୍ୟ ଏ ପୁରା ଗତିବିଧି ଉପରେ ନଜର ରଖିଛନ୍ତି। ଏ ସମରାଭ୍ୟାସ କିଭଳି ଭାବେ କରାଯାଉଛି ଏବଂ କ'ଣ ଆବଶ୍ୟକତା ରହିଛି ତା ଉପରେ ମଧ୍ୟ ସ୍ୱତନ୍ତ୍ର ଭାବେ ନଜର ରଖାଯାଇଛି। ଏଥିସହିତ ଯେତେବେଳେ ସେ ଏସିଆ ମହାଦେଶକୁ ଗସ୍ତ କରିଥିଲେ ସେତେବେଳେ ମଧ୍ୟ ଏ ବାବଦରେ ଆଲୋଚନା କରାଯାଇଥିଲା ଏବଂ ଉତ୍ତର କୋରିଆ ଆଡୁ ଯେଉଁ ଆଣବିକ ଆଶଙ୍କା କରାଯାଉଛି ଆଣବିକ ଆକ୍ରମଣର ଆଶଙ୍କା କରାଯାଉଛି ସେ ନେଇ ମଧ୍ୟ ବ୍ୟାପକ ଆଲୋଚନା କରାଯାଇଥିଲା। ଏଭଳିକି ପରବର୍ତ୍ତୀ ସମୟରେ ସବୁ ବିଶ୍ୱ ସମୁଦାୟ ମଧ୍ୟ ଉତ୍ତର କୋରିଆ ଉପରେ ପ୍ରଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବେ ଚାପ ପକାଯାଇପାରିବ ଏବଂ ଆଣବିକ ଅସ୍ତ୍ରଶସ୍ତ୍ର ପରୀକ୍ଷଣରୁ ବିରତ ହୋଇପାରିବ ଉତ୍ତର କୋରିଆ। କିନ୍ତୁ ଉତ୍ତର କୋରିଆ ନିଜ ଜିଦ୍ରେ ଅଟଳ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ 11ଟି ଆମେରିକୀୟ ଜାହାଜ ଏବଂ 7ଟି ଦକ୍ଷିଣ କୋରିଆର ଜାହାଜ ଯେଉଁମାନେ କି ଏହି ଏକ୍ସରସାଇଜ ଏହି ଯୁଦ୍ଧ ସମରାଭ୍ୟାସରେ ସେମାନେ ସାମିଲ ହୋଇଛନ୍ତି ଏବଂ ଲଗାତାର ଭାବେ ଏ ସମରାଭ୍ୟାସ ଚାଲିଛି ଗୋଟେ ବଡ଼ ଥ୍ରେଟେନ୍ ବା ଗୋଟେ ବଡ଼ ସଂକେତ କୁହାଯାଇପାରିବ ଯେ ନର୍ଥ କୋରିଆକୁ ସାମ୍ନା କରିବାକୁ ନର୍ଥ କୋରିଆ ସହିତ ସିଧାସଳଖ ମୁହାଁମୁହିଁ ହେବାକୁ ଏଭଳି ଏକ ପରିସ୍ଥିତି ଉପୁଜି ଆସିଯାଉଛି।